କହୁଥିଲେ ମୋ ବାଦାମ ଗୁଡ଼ା ଟିକେ ଅଲଗା ପ୍ରକାରର। ଥରେ ଯେ ମୁଁ ବାଦାମ ଖାଇଛି ସେ ଆଉ କୋଉଠୁ ବାଦାମ ଖାଇବାକୁ ମନ କରିବନି। ଶାନ୍ତି ଦିଦି ପରିବେଶ ସବୁବେଳେ ଫୋନ କରୁଥାନ୍ତି ମୋ ବାଦାମ ପାଇଁ। ମୋ ବାଦାମର ଦାମ ବେଶୀ ନୁହଁ ବାବା, ମାତ୍ର ଫଳ 5 ଟଙ୍କା, ତିରକୋଲରେ 10 ଟଙ୍କା। ଆଗକୁ ପରୀକ୍ଷା ଆସୁଛି, ବାଦାମ ଖାଅ, ଭଲ ନମ୍ବର ରଖ। ମୋ କଥା ମନେ ପକାଉଥିବ। ମୁଁ ପୁଣି କାଲି ଖେଳ ଛୁଟିରେ ଆସିବି। ବାଦାମ ନେବ, ବାଦାମ ନେବ, ବାଦାମ। ଆଗେ ବାଦାମ 100 କେତେ ଅଛି? ଏ ମୋ ରେଗୁଲାର କଷ୍ଟମର ଟିକେ କମ ହଉ। କେତେ ଟଙ୍କା ଅଛି ବାଦାମ? 100 କେତେ ଟଙ୍କା? 10 ଟଙ୍କା। 10 ଟଙ୍କା। ଆଚ୍ଛା, ଆଉ ନବ ବାଦାମ? ବଢିଆ ବାଦାମ ଭାଜିକି ଆଣିଛନ୍ତି ଆଉ। ଥ୍ୟାଙ୍କ ୟୁ। ମାନ୍ୟ